ଅଲେଖପୁରରେ ଭାଗବତ ବାସୁଦେବ ଅଖଣ୍ଡ ମହାଯଜ୍ଞ ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ପଞ୍ଚାୟତରେ ଅଲେଖପୁର ଗ୍ରାମରେ ଭାଗବତ ବାସୁଦେବ ଅଖଣ୍ଡ ମହାଯଜ୍ଞ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ଗ୍ରାମର ସଭାପତି ସଞ୍ଜୟ ପ୍ରଧାନ ଓ ତାଙ୍କ ସହଧର୍ମିଣୀ ଚିକି ପ୍ରଧାନ କର୍ତ୍ତା ଭାବେ ଦାୟିତ୍ୱ ସମ୍ପାଦନ କରିଥିଲେ। ଗ୍ରାମ ସମ୍ପାଦକ ସୁଶାନ୍ତ ସାହୁ, ପୂର୍ବତନ ସଭାପତି ସନ୍ତୋଷ କୁମାର ସାହୁ, ବିଜୟ କୁମାର ସାହୁ, ପ୍ରଶାନ୍ତ ପ୍ରଧାନ, ସ୍ୱପ୍ନେଶ୍ୱର ପ୍ରଧାନ, ଧ୍ରୁବଚରଣ ପ୍ରଧାନ, ତ୍ରିଲୋଚନ ପ୍ରଧାନ, ଭୁବନ ପ୍ରଧାନ, ଗୋବର୍ଦ୍ଧନ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏଥିରେ 12 କୋଟି ନାମ ଦଳ ଯୋଗ ଦେଇଥିବା ବେଳେ ପ୍ରାୟ 4,000 ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିଲା। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ। ସୁଶାନ୍ତ ପ୍ରଧାନ, ଗ୍ରାମ ଅଲେଖପୁର। ଏହି ସଂସ୍କୃତି ବୁଡ଼ି ଯାଉଥିବାରୁ ଏହାକୁ ବଜାୟ ରଖିବା ପାଇଁ ଆମେ ଚାଲିଛି 50 ବର୍ଷ ହେଲାଣି ଆମର ଏହି ସଂସ୍କୃତି ଗ୍ରାମରେ ମେଳା ଚାଲିଛି ଏବଂ ଆଗକୁ ମଧ୍ୟ ବଜାୟ ରହିବ। ପରିଚୟ ଆପଣଙ୍କର ଆଉ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ। ମୁଁ ବିଜୟ କୁମାର ସାହୁ, ଏହି ଗାଁର ପୂର୍ବତନ ସମ୍ପାଦକ। ଆମ ରାଜ୍ୟକୁ ମହାଯଜ୍ଞ ହେଉଛି ଚୌପହର। ଆମେ ପ୍ରତିବର୍ଷ କରିଥିଲୁ, ଏବେ ଟିକେ ଅଧିକା କରୁଛୁ। ପୁରୁଣା ସଂସ୍କୃତି ଯେଉଁ ବିଲୀନ ହୋଇଯାଉଛି ତାକୁ ଉଜ୍ଜୀବିତ କରିବା ପାଇଁ ଏହି ପୂଜା ଆମେ ଆରମ୍ଭ କରୁ।